ମହଙ୍ଗା ମାଡ଼ରୁ ଟିକିଏ ରିହାତି, କାରଣ କମିଛି ପେଟ୍ରୋଲ ଓ ଡିଜେଲର ଦର। ଦର କମ୍ ହେବା ପରେ ନିତ୍ୟ ଆବଶ୍ୟକ ସାମଗ୍ରୀର ଦର ଟିକିଏ କମ୍ ହୋଇଛି, ଫଳରେ ମିଳିଛି ଆଶ୍ୱସ୍ତି। ଆସନ୍ତୁ ନଜର ପକାଇବା କେଉଁ ଦର କେତେ କମିଲା। ପୂର୍ବରୁ ସୋରିଷ ତେଲ ଲିଟର ପିଛା 180-200 ଟଙ୍କା ବିକ୍ରି ହେଉଥିଲା, କିନ୍ତୁ ଡିଜେଲ ଦର ହ୍ରାସ ପାଇବା ପରେ ବର୍ତ୍ତମାନ 160-190 ଟଙ୍କା ବିକ୍ରି ହେଉଛି। ରିଫାଇନ୍ ତେଲ ଲିଟର ପିଛା ଆଗରୁ 160 ବିକ୍ରି ହେଉଥିବା ବେଳେ ଏବେ 130 ଟଙ୍କା ବିକ୍ରି ହେଉଛି। ବର୍ତ୍ତମାନ ସରକାର ଯେଉଁ 20 ଲକ୍ଷ ଟନ୍ ସୋୟାବିନ୍ ତେଲ ଏବଂ 20 ଲକ୍ଷ ଟନ୍ ସନ୍ଫ୍ଲାୱାର୍ ତେଲ ଯେଉଁଟା ବାହାରୁ ଇମ୍ପୋର୍ଟ ହେଉଛି ତାହା ଉପରେ ସମ୍ପୂର୍ଣ୍ଣ ଟିକସମୁକ୍ତ କରିଛନ୍ତି। ଏହାର ସୁଦୂରପ୍ରସାରୀ ପ୍ରଭାବ ମାର୍କେଟ ଉପରେ ପଡ଼ିବ ଏବଂ ଖାଉଟି ନିଶ୍ଚିତ ଭାବେ ଏଥିରେ ଲାଭାନ୍ୱିତ ହେବେ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। 30 ଟଙ୍କା ଯେତେବେଳେ କମ୍ ରହିବ ନିଶ୍ଚିତ ସୋସାଇଟିରେ ସେଇଟା ଟିକିଏ ଲୋକମାନଙ୍କୁ ରିଲାକ୍ସେସନ୍ ମିଳିବ, କାରଣ ସମସ୍ତଙ୍କର ଆଜି ଭଲ ହାଫ୍ ଲିଟରରୁ କମ୍ କାହାର ତେଲ ଖର୍ଚ୍ଚ ନାହିଁ ବର୍ତ୍ତମାନ ଆଜିକା ଡେଟ୍ରେ। ତ 15 ଟଙ୍କା କମି 30 ଟଙ୍କା କମିଗଲା ମାନେ ବହୁତ ଫାଇନାନ୍ସିଆଲି ଲୋକଙ୍କର ଟିକିଏ ପ୍ରେସର କମିଯିବ। ଗୋଟିଏ ପଟେ ପେଟ୍ରୋଲ ଡିଜେଲ ଏବଂ ରନ୍ଧା ତେଲର ଦର କମୁଥିବା ବେଳେ କମୁନି ପରିବା ଦର। ମହଙ୍ଗା ମାଡ଼ରେ ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ରାଜଧାନୀରେ ଟମାଟୋ ଦର 100ରୁ ତଳକୁ ଖସୁନି। ଆଳୁ ଦର କିଲୋ ପ୍ରତି 25 ଟଙ୍କା ରହୁଛି, ସେଭଳି ସବୁଜ ଦର ପରିବା ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି। ତେବେ ରାଜ୍ୟ ଉତ୍ପାଦନ କମ୍ ଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଟମାଟୋ ନାସିକରେ ଯେଉଁ ଆମଦାନୀ ଆମେ କରିଥିଲୁ, ବେଙ୍ଗଲୋର ତ ଏପର୍ଯ୍ୟନ୍ତ ଫସଲ ବାହାରି ନାହିଁ, ଆଉ ଆମର ଯେଉଁଟା ଦିଲ୍ଲୀ ପାଖରେ ଗୋଟେ ଟମାଟୋ ବାହାରେ ସେଇଟା ବି ଏପର୍ଯ୍ୟନ୍ତ ଆସିନି, ଏଇ 2-4 ଗାଡ଼ି ଆସିଲାଣି। କିନ୍ତୁ ନାସିକରେ ଯେଉଁ ଟମାଟୋ ଆମକୁ ସହଯୋଗ କରିଥିଲା ଆଉ କମିବ ବୋଲି ଆମେ କହିଥିଲୁ, ନାସିକରେ ପ୍ରଚୁର ବର୍ଷା ହୋଇଯାଇଛି, ଯେଉଁଥିପାଇଁ 3 ଦିନ ତଳଠୁ ଆମର ଟମାଟୋ ଗାଡ଼ି ଆଉ ଲୋଡ଼୍ ହୋଇପାରିଲା ନାହିଁ। ଟମାଟୋ ଦର ଦେଖ 80 ଟଙ୍କା ଆଉ କିଣୁନୁ, ଗୋଟିଏ ଗୋଟିଏ କିଣିଛୁ 250, ପକେଟ୍ ନିଶ୍ଚୟ ବାଧୁଛି, ତଥାପି ଚଳିବାକୁ ପଡ଼ୁଛି, ଯେତିକି ଦରକାର ସେତିକି କିଣୁଛୁ। ମହଙ୍ଗା ମହଙ୍ଗା ଭିତରେ ଚାଲିଛି ଜୀବନ ସଉଦା। ପନିପରିବାର ଦରଦାମ ବୃଦ୍ଧି କମିବାର ନାଁ ନେଉନି, ଫଳରେ ପ୍ରଭାବିତ ହେଉଛି ରୋଷେଇଶାଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।